ବୋଉ ଗ୍ୟାସ୍ ନେଇ ଆଇଲେ। ମୁଣ୍ଡ ଉପରେ ଥୋଇ ଦେ ମୋର, ମୁଣ୍ଡ ଉପରେ ଥୋଇ ଦେ। କଣ ଘର ଓଦା ଓଦା ଲାଗୁଛି। ବୋଉ ତୁ ଘର ପୋଛି ଦେଲୁ କି? ହଁ ରାଜା, ମୁଁ ତ ଆପଣଙ୍କ ଚାକରାଣୀ, ଘର ସବୁ କାମ କରିବି, ଘର ବି ପୋଛିବି। ଆପଣ ଖାଲି ଆସି ଘରଟା ମଇଳା କରନ୍ତୁ, ମୁଁ ପୋଛିଦେବି ଆଉ କଣ। ବୋଉ ମୋର ବୁଲେଟ ଚାବି ଦେଖିଛୁ ତୁ? ହଁ, ମୁଁ ରାତିରେ ବୁଲେଟ ଚଲେଇକି ଯାଉଛି ତ ସାଙ୍ଗମାନଙ୍କ ସହିତ ଟିକେ ପାର୍ଟି କରିବାକୁ, ଚାବିଟା କୋଉଠି ଥୋଇ ଦେଇଥିବେ ଆଉ। ବୋଉ ବାପା କୋଉଠି ଯାଇଛନ୍ତି? ରାଜାକୁ ମୁଁ ତମ ବାପାଙ୍କ ଚାକର ନୁହେଁ ଯେ ତମ ବାପା କୁଆଡେ ଆସିଲେ ଗଲେ ମତେ କହିକି ଯାଉଛନ୍ତି। ମନ ଇଚ୍ଛା ବାପା ଘରୁ କହିକି ଯାଉଛି କୁଆଡେ ମତେ